ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ଲୋହିସିଙ୍ଗା ବ୍ଲକ ରତାଖଣ୍ଡି ପଞ୍ଚାୟତ ତବଲବାଞ୍ଜି ଗାଁ। ଜଙ୍ଗଲ ପାହାଡ଼ ଘେରା ହଜାରେ ଜନସଂଖ୍ୟା ବିଶିଷ୍ଟ ଏହି ଗାଁକୁ ସରକାରୀ କଳ ସର୍ବଦା ଅବହେଳା କରି ଆସୁଛି, ଯେଉଁଠି ଆମ ସମୁଦାୟର ଗର୍ଭବତୀ ମହିଳା ରଶ୍ମିତା ପ୍ରଧାନ ବୋଲି ଅନେକ ତାଙ୍କ ହକରୁ ବଞ୍ଚିତ ହେଉଛନ୍ତି। ମୁଁ ତାକୁ ଗୋଟେ ଗର୍ଭବତୀ ମହିଳା ଆଉ ଅଙ୍ଗନବାଡ଼ି ଯେତେବେଳେ ଆମର ଗାଁର ରହନ୍ ଅନ୍ତାପାଲିରେ ରହସନ୍ ବୋଲେ ସେମାନେ କି ତାହାକର ନିକେ ଯାହା କାମଟେ ପଡ଼ବା ତାଙ୍କର ଘରକେ ଗଲେ ଯାକୁ ନିଜର ଘରକେ ଆଇବାର କଥା ସେମାନେ ମାନେ ନି ଆସନ୍। ଆଉ ତାଙ୍କ ନିକେ ଗଲେ ଯାକି ମୋର ସ୍ୱାମୀକେ ଜାଣା ଗୋଟେ ହେବା ବୋଲେ ମୁଇଁ ପଠାସି ବେଲେ ଯାକୁର ସେମାନେ ତାଙ୍କ ନିକେ ଯିବେ ଯାହା କଥା ହେଲେ ବୁଝିକରି ଆଇବେ। ନିଜର ଘରକେ କେତେବେଳେ ଆସନି କି କିଛି ଏନ୍ତା କେବେ ତ ଆସନି ପହେଲା। ଆପଣ ଜଣେ ଗର୍ଭବତୀ ମହିଳା ହିସାବରେ ଯେନ୍ ପ୍ରକାର ଆପଣଙ୍କର ଯେନ୍ ଓଜନ ବା ଖାଦ୍ୟପେୟ ଦେବାର କଥା ବା ଯେନ୍ ପ୍ରକାର ତାମାନେ ସୁଫଲ ମିଳିବାର କଥା ଆପଣଙ୍କର ଅଙ୍ଗନବାଡ଼ି ପକ୍ଷରୁ ସେଟା ଆପଣ କ'ଣ ପାଉଛନ୍? ହେନ୍ତା କିଛି ନାଇଁ, ହେନ୍ତା ତ କିଛି ନାଇଁ କରବାର। ଓଜନ ବି ନାଇଁ କରବାର? ନାଇଁ, ଓଜନ ନାଇଁ କର। ଉଦାହରଣ ରୂପେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଲେ 2008ରୁ କାର୍ଯ୍ୟକାରୀ ହେଇ ଆସୁଥିବା ଅଙ୍ଗନବାଡ଼ି ଦିଦି କିପରି ଗାଁକୁ ପ୍ରତାରଣା ଦେଇ ଆସୁଛନ୍ତି ଏବଂ କିପରି ସେ ନିଜ ଫର୍ଜରୀ ଗାଁ ବାସିନ୍ଦା ସାର୍ଟିଫିକେଟ୍ ବନେଇ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତ ହୋଇଛନ୍ତି, ଆସନ୍ତୁ ଦେଖିବା। ଆଜ୍ଞା, ଆମେ ଖାଇ ଖାଇବାର ନି କି ତାର କିଛି ଦେଖବାର ନି କି ଚାହିଁବାର ନି କି ଆମର ଗାଁକେ ନିଆବାର କି ଗାଁକେ ଖାଇ ଖର୍ଚ୍ଚା ଛୁଆ ପୁତା କୌଣସି ପଢ଼ାପୁଢ଼ି କି କିଛି କିଛି ନି ଆଜ୍ଞା ନି ଜାନବାର। ଆମେ ତବଲବାଞ୍ଜି ଗାଁର ଛୋଟ ଶିଶୁ ଗର୍ଭବତୀ ମହିଳା ସମେତ ଗାଁବାସୀ ଅଙ୍ଗନବାଡ଼ି କେନ୍ଦ୍ରରୁ ଆଜି ଯାଏ ତାର ସୁଫଳ ପାଇପାରୁନାହାନ୍ତି। ତେବେ ସମସ୍ତଙ୍କୁ ଅନୁରୋଧ, ଜିଲ୍ଲା କଲେକ୍ଟର ଡକ୍ଟର ଏମ୍ ମଥୁକୁମାରଙ୍କ ଫୋନ୍ ନମ୍ବର 9437023381କୁ ଫୋନ୍ କରି ଏ ଉପରେ ଚାପ ପକାନ୍ତୁ। ମୁଁ ସତ୍ୟବଂଛୁର, ଓଡ଼ିଶା ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହଡ଼ ପାଇଁ।